ହାଏ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା ଦଶମ ଶ୍ରେଣୀର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଯାହାଫଳରେ କି ଜାଣିପାରିବେ ରେଜଲ୍ଟଟି କେଉଁ ତାରିଖ ସୁଦ୍ଧା ପବ୍ଲିଶ କରାଯିବ। ଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏବଂ ଏ ଯାହା ସୂଚନା ଅଛି ଯେ ଶିକ୍ଷାମନ୍ତ୍ରୀ କହିବା କଥା ଅନୁଯାୟୀ ବର୍ତ୍ତମାନ ପରୀକ୍ଷା ଖାତା ଦେଖା ସରିଯାଇଛି। କେବଳ କିଛି ଦିନ ମଧ୍ୟରେ ଏହାର ମୂଲ୍ୟାଙ୍କନ କରାଯାଇ ତା'ର ସଠିକ୍ ଅଛି କି ନାହିଁ ତାହା ଦେଖାଯିବ ଏବଂ ବହୁତ ଶୀଘ୍ର, ଅର୍ଥାତ୍ ଆମର ବର୍ତ୍ତମାନ ଚାଲିଛି କ'ଣ, ଅପ୍ରିଲ ମାସ, ଅପ୍ରିଲ ଆଜି 17 ତାରିଖ, ମାତ୍ର ମାସକ ଭିତରେ, ମାନେ ମେ 17 ତାରିଖରୁ ମେ 20, ମେ 17ରୁ ମେ 25 ଭିତରେ ଆପଣମାନଙ୍କର କ'ଣ ମାଟ୍ରିକ ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଜାଣିପାରିଲେ ପିଲାମାନେ, ମେ ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ମେ ମାସ ଦ୍ୱିତୀୟାର୍ଦ୍ଧ ହେଇପାରେ କିମ୍ବା ମୁଁ ଆପଣମାନଙ୍କୁ ଯାହା କହିଲି, ବର୍ତ୍ତମାନ ମେ ଆଜି ତ 17, ତାହେଲେ ମେ 20ରୁ 25 ତାରିଖ ଭିତରେ, ମେ 17ରୁ 25 ତାରିଖ ମଧ୍ୟରେ ଆପଣମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ବର୍ଷ ବହୁତ ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ଫର୍ମ ଫିଲ୍ଅପ୍ ଅଧିକ କରିଥିଲେ, ବଟ୍ ପରୀକ୍ଷା ଦେବାକୁ ବହୁତ ପିଲା ଯାଇ ନଥିଲେ। ତ ଏ ବର୍ଷ ପରୀକ୍ଷା ଆରମ୍ଭରୁ କ'ଣ ରହିଥିଲା ନା ପ୍ରଶ୍ନପତ୍ର ଲିକ୍ ଘୋଷଣା ମଧ୍ୟ କରାଯାଇଥିଲା। ତ ଦେଖାଯାଉ ଏ ବର୍ଷ ପିଲାମାନଙ୍କର ମାଟ୍ରିକ ପରୀକ୍ଷା ଫଳ କିପରି ହେଉଛି। ତ ମୁଁ ଆଶା କରୁଛି ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।